ନୂଆ ଚେହେରା ବିକାଶ ରାସ୍ତାରୁ ବିଚ୍ଛିନ୍ନ ନଗଡ଼ାବାସୀ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ଇଏ ହେଉଛି ନଗଡ଼ାର ନଗ୍ନ ଚେହେରା। ଗତ ଫେବୃଆରୀ ମାସରେ ନଗଡ଼ାରେ ହଠାତ୍ ତିନୋଟି ପରିବାରରେ ଚର୍ମରୋଗ ଦେଖାଦେଇଥିଲା। ହେଲେ ସ୍ୱାସ୍ଥ୍ୟ ସେବା ଅଭାବରୁ ତିନୋଟି ପରିବାରରୁ ଏବେ ନଗଡ଼ାରେ ଛୋଟ ପିଲାଠୁ ଯୁବକ ଯୁବତୀ ବୃଦ୍ଧ ସମସ୍ତଙ୍କୁ ବ୍ୟାପିଲାଣି ଚର୍ମରୋଗ। ପୂର୍ବରୁ ଏଠାରେ ଅବହେଳିତ ସ୍ୱାସ୍ଥ୍ୟ ସେବାକୁ ନେଇ ସ୍ଥିତି ସଙ୍ଗୀନ ଥିଲା। ଗଣମାଧ୍ୟମରେ ଏହା ଚର୍ଚ୍ଚାକୁ ଆସିବା ପରେ ଏଠାରେ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଓ ଗମନାଗମନ ସୁବିଧା ଯୋଗାଇ ଦେଇଥିବା କଥା କହୁଛନ୍ତି ରାଜ୍ୟ ସରକାର। ହେଲେ ଆଜି ଯାଏଁ ଲୋକଙ୍କୁ ଛାଡ଼ି ଯାଇ ପାରୁନି ଚର୍ମରୋଗ। ପୂର୍ବ ଭଳି ଚେରମୂଳି ଔଷଧରେ ଚିକିତ୍ସା କରୁଛନ୍ତି ଲୋକେ। ଆଜ୍ଞା, ଡକ୍ଟର ନସେବାରେ ମୋର ରୋଗ ବାହାରିଛି। ଡକ୍ଟର ତ ଏପର୍ଯ୍ୟନ୍ତ ଆସୁନାହାନ୍ତି, ମାସେ ହେଇଗଲାଣି ଆସୁନାହାନ୍ତି। ଆମ ଗାଁ ସାରା ଦୌଡ଼ିଗଲେ ସାର୍, ଛୁଆ ପିଲାକୁ ସବୁ କାହିଁକି ଆଜ୍ଞା, ଆଉ ଗାଡ଼ି ମଟର କେହି ଡାକ୍ତର ଯେଉଁ ଆସୁଥିଲେ ଆଗରୁ, ଯାହା ଦୁନିଆ ଲୋକ ଆସୁଥିଲେ, ସେଇ ଲୋକ ଇଲେକ୍ସନ ସରି ଗଲାଠୁ ଏଇନା କିଏ ଦେଖା ନାହିଁ ଦର୍ଶନ, କେମିତିକରି ବଞ୍ଚିବୁ ଆମେ। ନଗଡ଼ାରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା। ନା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ନା ସ୍ୱାସ୍ଥ୍ୟକର୍ମୀ ଆସି ନଗଡ଼ାରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କହିଛନ୍ତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ପ୍ରଶ୍ନ ଉଠୁଛି, ଯଦି ସ୍ୱାସ୍ଥ୍ୟ ସେବା ମିଳୁଛି, ତାହେଲେ କାହିଁକି ଦୀର୍ଘ ମାସ ଧରି ଚର୍ମ ରୋଗକୁ ନେଇ ଚିନ୍ତାରେ ନଗଡ଼ାବାସୀ? ନଗଡ଼ାରେ ମିଳୁଥିବା ସ୍ୱାସ୍ଥ୍ୟ ସେବାର ଇଏ ହେଉଛି ବାସ୍ତବ ଦୃଶ୍ୟ। ଏଠାକାର ସ୍ୱାସ୍ଥ୍ୟ ସେବାକୁ ନେଇ ସରକାର କେତେ ସଚେତନ, ତାହା ଏଥିରୁ ସ୍ପଷ୍ଟ ହେଉଛି। ନଗଡ଼ାବାସୀଙ୍କ ଅପେକ୍ଷା ସରକାର ଘୋଷଣା କରିଥିବା 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ କେବେ? ନଗଡ଼ାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।